ଦେଖି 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 ହାତ ତୋର କିଏ ଯାଉଛି ଖଣ୍ଡିଆ ହଉଛି ବୁଢୀ ହେଲାଣି ଦେଖ ଇଏ କେତେ କଷ୍ଟ କରୁଛି କାମ କରି କରି ମରି ଯାଉଛି ତାପରେ କେମିତି ବାହାରିବ ଆଉ ହାତ ଭିତରେ ରହିଗଲା ଯେ ଏନେ ତୁ କୋଇଲା ଥୁଇଲୁ ପିଡ଼ି ଦେଲେ ଫାଟିବନି ହେଟା ଧରିକିନି ଏମିତି କରିବୁ କେମିତି କରିଥିଲୁ ଯେ କେମିତି ହାଣିଲୁ କହ ହାଣିଲୁ କେମିତି ହାଣି ହାଣିଲୁ କେମିତି ହାଣିଲୁ ଯେ ଏମିତି ହେଲା କହ ବଗା ଭଲ ଆଉ କହ ଟିକେ ଚାପଟି ଯାଇଛି ଯେ ମୁଁ ତ ଟାଙ୍ଗି ଧରିବୁ କୋଇଲା ପିଡ଼ି ଦେବ ହେଲା କାମ ଗୋଟା କୋଇଲା ସବୁ ଯାକ କୋଇଲା ଫେରାଇ ଦେବି ପିଲା ଭାତ ଖାଉନି ସେ ସକାଳୁ ଗୋଟେ ଖାଇଦିଏ ଖଣ୍ଡେ ଖାଇଲେ ହଁ ଖାଇଲେ ନାହିଁ ଦେଖେ ଏଟା କେମିତି ଫଟିଲୁ ମୁଇଁ ଯଦି ଏମିତି ପିଟି ଦେବୁ ଏଇଟା କେତେ ହେଲା ବଡ଼ ବଡ଼ କେତେ ହେଲା ଲାଗିବନି ଏତେ ଭାଇ ଆଉ ଆଇବନି ତୁ ଯେଉଁ ଷ୍ଟାଇଲ୍ ଦେଇଛୁ ଆଇବନି ଆଉ ହେଇଟା ହେଟା ଦେଲା ପରେ ଯାଇଥିଲା ହଁ ସବୁଆଡେ କର ଦେଖି